ପ୍ରଥମେ ଜୟ ଜଗନ୍ନାଥ। ଗୋଟିଏ ପୁରୁଣା ମୁଭି, ଯେଉଁଟାକି ମୁଁ ଫାଷ୍ଟ ଟାଇମ୍ ସିନେମାରେ ଦେଖିଥିଲି ଯେଉଁ ମୁଭି, ସେଇ ମୁଭିର ରିଭ୍ୟୁ ଆଣିଛି। ନିଶ୍ଚୟ ମୁଁ ଆଶା କରେ ସେ ମୁଭି ଓଡ଼ିଶାରେ ମ୍ୟାକ୍ସିମମ୍ ସମସ୍ତେ ଦେଖି ସାରିଥିବେ। ସିଦ୍ଧାନ୍ତ ମହାପାତ୍ର ସମସ୍ତେ ଜାଣିଥିବେ, ତାଙ୍କର ଆଉ ରଚନାଙ୍କର, ମାନେ କହିତେ ଗଲେ ରଚନାଙ୍କର ଲାଷ୍ଟ ମୁଭି। ସେ ମୁଭି ହେଉଛି ସନ୍ତାନ। ସେ ମୁଭିଟି କେମିତି ଥିଲା, ପୁରା ଡିଟେଲ୍ ଆଲୋଚନା କରିବା। ଏବଂ ସନ୍ତାନ ମୁଭି ଆପଣ ହିନ୍ଦୀରେ ବି ଦେଖିଥିବେ। ହିନ୍ଦୀରେ କିଏ କରିଛନ୍ତି? ହିନ୍ଦୀରେ ହେଉଛି ଅନିଲ କାପୁର କରିଛନ୍ତି ବେଟା ମୁଭି। ତ ସେଇ ମୁଭି ଓଡ଼ିଆରେ ଯେଉଁ ସନ୍ତାନ ରହିଛି, ସେ ମୁଭିଟି କେମିତି ଥିଲା? ଦେଖନ୍ତୁ, ସେ ମୁଭିର ଭୁଲ ବାଛିଲା ଭଳିଆ ମୁଭି ନୁହେଁ। ସେତେବେଳର ମୁଭି ହେଇପାରେ, କିନ୍ତୁ ହୃଦୟକୁ ଛୁଇଁଲା ଭଳିଆ ମୁଭି। ଖାସ୍ କରି ତା'ର ଯେଉଁ ଏଣ୍ଡିଂ ସିନ୍ ରହିଛି, ପୁଅ ମା ପ୍ରତି ଯେଉଁ ଭଲ ପାଇବା, ତାର ଯେଉଁ ଏଣ୍ଡିଂ ସିନ୍ ରହିଛି, ମୁଁ ତ କହିବି ଯେଉଁ ସେ ହାତରେ ଯେଉଁ ତାଙ୍କ ମା ବିଷ ଯେଉଁ ଦେଇଥିବେ, ସେ ଯେଉଁ ଖାଇଥିବେ, ମାନେ ହାତରେ ଯେଉଁ ବିଷ ଧରିକି ତାଙ୍କ ମାଆକୁ ଯେଉଁ ଚାହିଁବେ, ସେଠି ଗୋଟେ ସନ୍ତାନର ସ୍ୟାଡ଼୍ ସଙ୍ଗ୍ ଗୋଟେ ଆସିବ। ଖାଲି ସେଇଠି ସିଦ୍ଧାନ୍ତଙ୍କ ମୁହଁକୁ ଆଉ ଆକ୍ଟିଂକୁ ଦେଖିବେ, ଆପଣଙ୍କ ହୃଦୟକୁ ଛୁଇଁଯିବ ସେ ସିନ୍ଟି। ଖାସ୍ କରି ଏଣ୍ଡିଂ ସିନ୍ ଆପଣଙ୍କ ମନ ମାନେ ମାନେ ଆପଣଙ୍କୁ ପୁରା ଘାଇଲା କରିବ। ଯଦି ଆପଣ ଫ୍ୟାମିଲି ସହିତ ଫ୍ରି ବସିଛନ୍ତି କି ଫ୍ୟାମିଲି ସହିତ ବସିକି ମୁଭି ଦେଖିବାକୁ ଚାହୁଁଛନ୍ତି, ତ ମୁଁ ତ କହିବି ଯାଇକି ସନ୍ତାନ ମୁଭି ଦେଖିନିଅନ୍ତୁ। ତ ସେ ମୁଭି ହୃଦୟସ୍ପର୍ଶୀ ମୁଭି ଅଛି, ତ ଫ୍ୟାମିଲି ସହିତ ବସିକି ଆପଣ ଦେଖିପାରିବେ ସେଇଭଳିଆ ମୁଭି। ଯଦି ଫ୍ରି ରହିଛନ୍ତି, ଫ୍ୟାମିଲି ସହିତ ମୁଭି ଦେଖିବାକୁ ଚାହୁଁଛନ୍ତି, ସନ୍ତାନ ମୁଭି ଦେଖନ୍ତୁ। ନିଶ୍ଚୟ ମୁଭିଟି ମନ ଆପଣଙ୍କର କିଣିବ। ଏବଂ ଏ ମୁଭିରେ ଯେଉଁ ଆକ୍ଟିଂ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଜବରଦସ୍ତ ଆକ୍ଟିଂ କରିଛନ୍ତି। ଆଉ ରଚନାଙ୍କର ଲାଷ୍ଟ ମୁଭି ଥିଲା ଓଡ଼ିଆରେ। ଡେରି ନକରି ସେ ମୁଭି ଯଦି ଆପଣ ଫ୍ରି ଅଛନ୍ତି, ନିଶ୍ଚୟ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି, ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।